नमस्कार श्रोता बंधु, आमे पाठ करुचे श्रीमद् भगवद गीतार द्वितीय अध्याय। आज आमे व्याख्या करिबा सांख्य योगर श्लोक नंबर 25 रु श्लोक नंबर 28 पर्यंत। श्लोक नंबर 25। अव्यक्तोयम् अचिन्त्योयम् अविकार्योयम् मुच्यते तस्मादेवं विदित्वेनं नानुशोचितुमर्हसि। एहार आक्षरिक अर्थ हैला ए देही प्रत्यक्ष दृष्टि गोचर हुए नाही, एहा चिरंतन विषय नुहे, एहाकु निर्विकार कुहा जाए, तेणु ए देही को एपरि जाने शोक करिबा अनुचित। व्याख्या अव्यक्तोयम् शरीर और संसार जेपरि स्थूल रूप से देखा जाए, एही शरीर सेहीपरि स्थूल रूप से देखा जाए नाही, कारण एहा स्थूल सृष्टिर ऊर्ध्वरे। अचिन्त्योयम् मन बुद्धि प्रभृति दृष्टिगोचर नहेले भी आमे सेगुड़िक विषय चिंतन करिपारू, अर्थात सेगुड़िक चिंतनर विषय, मात्र देही चिंतनर विषय मध्य नुहे, कारण यह सूक्ष्म सृष्टिर ऊर्ध्वरे। अविकार्योय मुच्यते ए देही को विकार रहित कुहा जाए, अर्थात एथिरे केबे तिले मात्र भी परिवर्तन हुए नाही, सबुरी कारण हेउछि प्रकृति, सेही कारणभूत प्रकृति रे मध्य विकृति हुए, मात्र देही कारण सृष्टिरु रहित होइथिबारु एथिरे कौनसी प्रकार विकृति हुए नाही। एठारे 24 और 25 नंबर श्लोक रे अच्छेद्य अदाह्य अक्लेद्य अशोष्य अचल अव्यक्त अचिंत्य और अविकार्य एही आठटी नास्तिवाचक विशेषण द्वारा एवं नित्य सर्वगत स्थाणु और सनातन एही चारोटी अस्थिवाचक विशेषण द्वारा देहीर वर्णना करा जायछि, किंतु प्रकृतरे एहार वर्णना करा जाई पारिबो नाही, कारण एहा अनिर्वचनीय। जहाँठारु वचन प्रवृत्ति प्रकाशित हुवन्ति सेही देही को वचन आदि किपरि प्रकाशित करिपारिबो, तेणु देही को एही रूपे अनुभव करिबा ही एहार वर्णना करिबा। तस्मादेवं विदित्वेनं नानु सोचितु मर्हसि तेणु ए देही को अच्छेद्य अशोष्य नित्य सनातन अविकार्य प्रभृति रूपे जाणीगले, अर्थात अनुभव कले तुमर आउ शोक हेब नाही। जदि शरीर को निर्विकार न मानि विकारी मन करा जाए, जहाँकि सिद्धांत विरुद्ध, तथापि शोक करिबा कथा नुहे, ए कथा एबे दुईटी श्लोक रे भगवान कहुछन्ति। अथ चैनं नित्य जातं नित्यं वामन्यसे मृतं तथापि त्वं महाबाहो नैवं शोचितुमर्हसि। एहार आक्षरिक अर्थ हैला हे महाबाहु, जदि तुमे एही देही को नित्य जन्मशील किंबा नित्य मरणशील मानुथाओ, तथापि तुमे एपरि शोक करिबा अनुचित। व्याख्या अथ चैनं शोचितु मर्हसि भगवान एठारे पक्षांतर रे अथच ओ मन्यसे पद व्यवहार करी कहुछन्ति, जदिबा एहा सत्य ओ सिद्धांत जे देही कौनसी समय रे जन्म हुए नाही कि मरे नाही, तथापि जदि तुमे सिद्धांत विरुद्ध कथा माननीय जे देही नित्य जन्मशील ओ नित्य मरणशील, तेबे भी तुमे शोक करिबा उचित नुहे, कारण जिए जन्म हुए से अवश्य मरे, आउ जिए मरे से अवश्य जन्म हुए, एही नियम को केही एड़ाई पारिबे नाही। मंजी को माटी रे पोती देले ताहा अंकुरित हुए एवं सेही अंकुर क्रमशः वृद्धि प्राप्त होई वृक्ष रे परिणत हुए। सूक्ष्म दृष्टि रु देखिले सेही मंजीटी कोण कौनसी मुहूर्त रे भी एक रूपे थिला, माटी रे ताहार निजर कठिन रूप त्याग करी कोमल रूप धरिला, तापरे कोमल रूप छाड़ी अंकुर रूप धरिला, तापरे अंकुर रूप छाड़ी वृक्ष रूप धरिला ओ परिशेषरे आयु समाप्त हेबारु ताहा सुखीगला। एही क्रमरे बीज क्षणे मात्र एक रूपे रहुनाही, प्रति क्षण बदलुअछि। जदि बीज क्षण मात्रे एक रूपे रहुथांता तेबे वृक्षर सुखीबा पर्यंत क्रिया किपरि होइथांता? से प्रथम रूप को छाड़िला एहा तार मरण एवं द्वितीय रूप को धारण कला एहा तार जन्म, एहीपरि से प्रतिक्षण मरुथिला और जन्म हेउथिला। एही शरीरटी ठीक से ही बीजपरि बहुत सूक्ष्म रूपे बीर्ज कीट रज सहित मिसिला, ताहा बढ़ी बढ़ी शिशु रूपे हेला और जन्म नेला।
ଜନ୍ମ ପରେ ବଢ଼ି ଚାଲିଲା ଏବଂ ତାପରେ କ୍ରମଶଃ କ୍ଷୀଣ ହୋଇ ଶେଷରେ ମରିଗଲା। ଏହିଭଳି ଶରୀର କ୍ଷଣେ ମାତ୍ର ଏକ ରୂପେ ନ ରହି ବଦଳୁଥିଲା, ଅର୍ଥାତ୍ ତାହାର ପ୍ରତିକ୍ଷଣ ଜନ୍ମ ମୃତ୍ୟୁ ହେଉଥିଲା। ଭଗବାନ କହୁଛନ୍ତି, ଯଦି ତୁମେ ଶରୀରକୁ ଶରୀର ଭଳି ନିତ୍ୟ ଜନ୍ମ ମରଣଶୀଳ ମାନୁଥାଅ, ତେବେ ବି ଏହା ଶୋକର ବିଷୟ ହୋଇପାରିବ ନାହିଁ। ଶ୍ଳୋକ ନମ୍ବର 27। ଜାତସ୍ୟ ହି ଧ୍ରୁବ ମୃତ୍ୟୁଃ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ୟେର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଏହାର ଆକ୍ଷରିକ ଅର୍ଥ ହେଲା, କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣ ପ୍ରବାହର ପରିହାର ହୋଇପାରିବ ନାହିଁ, ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ବ୍ୟାଖ୍ୟା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ପୂର୍ବ ଶ୍ଳୋକାନୁସାରେ ଶରୀରକୁ ଯଦି ଜନ୍ମ ମରଣଶୀଳ ବୋଲି ମାନି ନିଆଯାଏ, ତେବେ ବି ତାହା ଶୋକର ବିଷୟ ହୋଇପାରିବ ନାହିଁ, କାରଣ ଯାହାର ଜନ୍ମ ହୋଇଛି ତାହାର ମରଣ ସୁନିଶ୍ଚିତ, ଆଉ ଯିଏ ମରିଯାଇଛି ତାର ଜନ୍ମ ସୁନିଶ୍ଚିତ। ତସ୍ମାତ୍ ଅପରିହାର୍ୟର୍ଥେ ନ ତ୍ୱଂ ଶୋଚିତୁ ମର୍ହସି। ତେଣୁ କେହି ହେଲେ ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହକୁ ଏଡ଼ାଇ ପାରିବେ ନାହିଁ, କାରଣ ଏଥିରେ କାହାରି ତିଳେମାତ୍ର ଆଧିପତ୍ୟ ଚଳେ ନାହିଁ। ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହ ଅନାଦିକାଳରୁ ଚାଲିଆସୁଛି ଏବଂ ଅନନ୍ତକାଳ ପର୍ଯ୍ୟନ୍ତ ଚାଲୁଥିବ। ଏହି ଦୃଷ୍ଟିରୁ ତୁମେ ଶୋକ କରିବା ଉଚିତ ନୁହେଁ। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଜନ୍ମ ନେଇଛନ୍ତି, ତେଣୁ ନିଶ୍ଚୟ ମରିବେ। ତୁମ ପାଖରେ ଏପରି କୌଣସି ଉପାୟ ନାହିଁ ଯଦ୍ୱାରା ତୁମେ ତାଙ୍କୁ ବଞ୍ଚାଇ ପାରିବ। ଯେଉଁମାନେ ମରିବେ ସେମାନେ ନିଶ୍ଚୟ ଜନ୍ମ ହେବେ, ତାକୁ ମଧ୍ୟ ତୁମେ ରୋକିପାରିବ ନାହିଁ, ତେବେ ଶୋକ କାହିଁକି? ଏକଥା ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ଉଦୟ ହୋଇଛନ୍ତି ମାନେ ଅସ୍ତ ନିଶ୍ଚୟ ହେବେ, ଏବଂ ଅସ୍ତ ହେବେ ମାନେ ଉଦୟ ନିଶ୍ଚୟ ହେବେ। ତେଣୁ ସୂର୍ଯ୍ୟ ଅସ୍ତ ହେଲେ ମନୁଷ୍ୟ ଚିନ୍ତା ଓ ଶୋକ କରେ ନାହିଁ। ଠିକ୍ ସେହିପରି ହେ ଅର୍ଜୁନ, ଯଦି ତୁମେ ଭାବୁଛ ଯେ ଶରୀର ସମେତ ଭୀଷ୍ମ ଦ୍ରୋଣ ପ୍ରଭୃତି ସମସ୍ତେ ମରିଯିବେ, ତେବେ ସେମାନେ ପୁଣି ଶରୀର ଧରି ମଧ୍ୟ ଜନ୍ମ ହେବେ, ସୁତରାଂ ଏ ଦୃଷ୍ଟିରୁ ମଧ୍ୟ ଶୋକ ହୋଇପାରିବ ନାହିଁ। ଭଗବାନ ଉକ୍ତ ଦୁଇଟି ଅର୍ଥାତ୍ 26 ଓ 27 ନମ୍ବର ଶ୍ଳୋକରେ ଯେଉଁ କଥା କହିଛନ୍ତି ତାହା ଭଗବାନଙ୍କର ବାସ୍ତବିକ ସିଦ୍ଧାନ୍ତ ନୁହେଁ, ତେଣୁ ଅଥ ଚ ପଦ ବ୍ୟବହାର କରି ଭଗବାନ ବିପରୀତ ପକ୍ଷର କଥା କହିଛନ୍ତି ଯେ ବାସ୍ତବରେ ସିଦ୍ଧାନ୍ତ ଏପରି ହୋଇନଥିଲେ ବି ଯଦି ତୁମେ ଏପରି ମାନୁଥାଅ ତଥାପି ଶୋକ କରିବା ଉଚିତ ନୁହେଁ। ଏହି ଶ୍ଳୋକର ପରିଶିଷ୍ଟ ଭାବ ହେଲା, କୌଣସି ପ୍ରିୟଜନର ମୃତ୍ୟୁ ହୋଇଗଲେ, ଧନ ନଷ୍ଟ ହୋଇଗଲେ ମନୁଷ୍ୟ ଶୋକାକୁଳ ହୋଇପଡ଼େ। ସେହିପରି ଭବିଷ୍ୟତକୁ ଆଧାର କରି ଚିନ୍ତା ହୁଏ ଯେ ସ୍ତ୍ରୀ ମରିଗଲେ କ'ଣ ହେବ, ପୁତ୍ର ମରିଗଲେ କ'ଣ ହେବ ଇତ୍ୟାଦି। ଏହି ଚିନ୍ତା ଓ ଶୋକ ନିଜ ବିବେକକୁ ମହତ୍ତ୍ୱ ନ ଦେବାରୁ ସୃଷ୍ଟି ହୁଏ। ସଂସାରରେ ପରିବର୍ତ୍ତନ ଘଟିବା ଓ ପରିସ୍ଥିତି ବଦଳିବା ଅନିବାର୍ଯ୍ୟ। ପରିସ୍ଥିତି ନ ବଦଳିଲେ ସଂସାର ପରିଚାଳିତ କିପରି ହେବ? ମନୁଷ୍ୟ ବାଳକରୁ ଯୁବକ ହେବ କିପରି? ମୂର୍ଖ ବିଦ୍ୱାନ ହେବ କିପରି? ରୋଗୀ ନିରୋଗ ହେବ କିପରି? ବୀଜ ବୃକ୍ଷରେ ପରିଣତ ହେବ କିପରି? ପରିବର୍ତ୍ତନ ବିନା ସଂସାର ସ୍ଥିର ଚିତ୍ର ଭଳି ହୋଇଯିବ। ବାସ୍ତବରେ ମରଣଶୀଳ ହିଁ ମରେ, ସ୍ଥିତିଶୀଳ କେବେ ମରେ ନାହିଁ। ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ ଯେ ମୃତ୍ୟୁ ହୋଇଗଲେ ଶରୀର ଏହିଠାରେ ପଡ଼ି ରହେ, କିନ୍ତୁ ଶରୀରର ମାଲିକ ଜୀବାତ୍ମା ବାହାରିଯାଏ। ଏହି ଅନୁଭବକୁ ମହତ୍ତ୍ୱ ଦେଲେ ଚିନ୍ତା ଓ ଶୋକ ହେବ ନାହିଁ। ବିଚାର କରିବା ଆବଶ୍ୟକ ଯେ ଯଦି 84 ଲକ୍ଷ ଯୋନି ମଧ୍ୟରୁ କୌଣସି ଗୋଟିଏ ଶରୀର ମଧ୍ୟ ରହିଲା ନାହିଁ, ତେବେ ମୋର ଏହି ଶରୀର କିପରି ରହିବ? ଯଦି 84 ଲକ୍ଷ ଶରୀର ମୁଁ ଓ ମୋର ହୋଇ ରହିଲା ନାହିଁ, ତେବେ ମୋର ଏହି ଶରୀର ମୁଁ ଓ ମୋର ହୋଇ କିପରି ରହିବ? ଏହି ବିବେକ ମନୁଷ୍ୟ ଶରୀରରେ ଜାଗ୍ରତ ହୋଇପାରିବ, ଅନ୍ୟ ଶରୀରମାନଙ୍କରେ ହୋଇପାରିବ ନାହିଁ। ପୂର୍ବ ଦୁଇଟି ଶ୍ଳୋକରେ ପକ୍ଷାନ୍ତର ଅର୍ଥାତ୍ ସିଦ୍ଧାନ୍ତ ବିରୁଦ୍ଧ କଥା କହିସାରି ଏବେ ଭଗବାନ ନିମ୍ନ ଶ୍ଳୋକରେ ସାଧାରଣ ଦୃଷ୍ଟିରୁ କହୁଛନ୍ତି। ଶ୍ଳୋକ ନମ୍ବର 28। ବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କାପରି ଦେବନା। ଏହାର ଆକ୍ଷରିକ ଅର୍ଥ ହେଲା, ହେ ଭାରତ,
ଜନ୍ମ ପୂର୍ବରୁ ସକଳ ପ୍ରାଣୀ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ହୋଇଯିବେ। କେବଳ ମଧ୍ୟକାଳରେ ହିଁ ବ୍ୟକ୍ତ ଭଳି ଦେଖାଯାଉଛନ୍ତି। ଏଥିରେ ଶୋକ କରିବାର କ'ଣ ଅଛି? ବ୍ୟାଖ୍ୟା। ଅବ୍ୟକ୍ତା ଦିନି ଭୂତାନି। ଦେଖାଯାଉଥିବା, ଶୁଣାଯାଉଥିବା ଓ ଜାଣି ହେଉଥିବା ସକଳ ପ୍ରାଣୀ ଜନ୍ମ ପୂର୍ବରୁ ଅବ୍ୟକ୍ତ ଥିଲେ, ଅର୍ଥାତ୍ ଦେଖାଯାଉନଥିଲେ। ଅବ୍ୟକ୍ତ ନିଧିନାନ୍ୟେବ। ମୃତ୍ୟୁ ପରେ ଏ ସମସ୍ତ ପ୍ରାଣୀ ଅବ୍ୟକ୍ତ ହୋଇଯିବେ, ଅର୍ଥାତ୍ ଏମାନେ ନଷ୍ଟ ହୋଇଗଲେ ଅଭାବକୁ ଚାଲିଯିବେ, ଦେଖାଯିବେ ନାହିଁ। ବ୍ୟକ୍ତ ମଧ୍ୟାହ୍ନି। ସକଳ ପ୍ରାଣୀ ମଧ୍ୟକାଳରେ, ଅର୍ଥାତ୍ ଜନ୍ମ ପରେ ଓ ମୃତ୍ୟୁ ପୂର୍ବରୁ ଦେଖାଯାଆନ୍ତି। ଯେପରି ଶୋଇବା ପୂର୍ବରୁ ସ୍ୱପ୍ନ ନଥାଏ ଓ ଜାଗିବା ପରେ ମଧ୍ୟ ସ୍ୱପ୍ନ ରହେ ନାହିଁ, ସେହିପରି ଏ ପ୍ରାଣୀମାନଙ୍କ ଶରୀରର ପ୍ରଥମରୁ ଅଭାବ ଥିଲା ଓ ପରେ ମଧ୍ୟ ଅଭାବ ରହିବ। କିନ୍ତୁ ମଧ୍ୟକାଳରେ ଭାବ ପରି ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ପ୍ରତିକ୍ଷଣ ଏଗୁଡ଼ିକର ଅଭାବ ହେଉଛି। ତତ୍ର କା ପରି ଦେବନା। ଏହା ଏକ ସିଦ୍ଧାନ୍ତ ଯେ ଯାହା ଆଦି ଓ ଅନ୍ତରେ ରହେ ନାହିଁ ତାହା ମଧ୍ୟକାଳରେ ବି ରହେ ନାହିଁ। ସମସ୍ତ ପ୍ରାଣୀଙ୍କର ଶରୀର ପ୍ରଥମରୁ ନଥିଲା ଓ ପରେ ରହିବ ନାହିଁ, ତେଣୁ ବାସ୍ତବରେ ତାହା ମଧ୍ୟକାଳରେ ବି ନାହିଁ। କିନ୍ତୁ ଶରୀର ପ୍ରଥମରୁ ଥିଲା ଏବଂ ପରେ ବି ରହିବ, ତେଣୁ ତାହା ମଧ୍ୟକାଳରେ ବି ରହିବ। ଏଥିରୁ ଏହି ନିଷ୍କର୍ଷ ବାହାରିଲା ଯେ ଶରୀର ସର୍ବଦା ଅଭାବ ଅଛି ଓ ଶରୀରର କେବେ ହେଲେ ଅଭାବ ନାହିଁ, ତେଣୁ ଉଭୟଙ୍କ ପାଇଁ ଶୋକ କରିବା ଠିକ୍ ନୁହେଁ। ପରିଶିଷ୍ଟ ଭାବ ହେଲା ଯାହା ଆଦି ଓ ଅନ୍ତରେ ନାହିଁ ତାହାର ଅସ୍ତିତ୍ୱ ଆଦୌ ନାହିଁ, ଏବଂ ଯାହା ଆଦି ଓ ଅନ୍ତରେ ଅଛି ତାହାର ଅସ୍ତିତ୍ୱ ନିତ୍ୟ ନିରନ୍ତର ରହିଛି। ଯାହାର ଆଦୌ ଅସ୍ତିତ୍ୱ ନାହିଁ ତାହା ହେଉଛି ଅସତ୍, ଅର୍ଥାତ୍ ସେ ହେଉଛି ଶରୀର, ଏବଂ ଯାହାର ଅସ୍ତିତ୍ୱ ନିତ୍ୟ ନିରନ୍ତର ରହିଛି ତାହା ହେଉଛି ସତ୍, ଅର୍ଥାତ୍ ଶରୀର। ଅସତ୍ ସହିତ ଆମର ନିତ୍ୟ ବିୟୋଗ ଏବଂ ସତ୍ ସହିତ ନିତ୍ୟ ଯୋଗ ରହିଛି। ଆଜି ପାଇଁ ଏତିକି ଶ୍ରୋତା ବନ୍ଧୁ। ଆଗାମୀ ଅଧ୍ୟାୟରେ ଆମେ ଶ୍ଳୋକ ନମ୍ବର 29କୁ ବ୍ୟାଖ୍ୟା କରିବା। ଧନ୍ୟବାଦ। ରାଧେ ରାଧେ।